ସମସ୍ତଙ୍କୁ ମୋର ନମସ୍କାର। ଏସବୁ ଗାଁରୁ ଆସିଛି। ଏଇଟା ହେଉଛି ଆମ୍ବ, ଏଇଟା ଅମୃତଭଣ୍ଡା, ଏଇଟା ହେଉଛି ଶାଗ, ବରଡ଼ା ଶାଗ। ସମ୍ବଲପୁରରେ କୁଲାରୀ ଶାଗ କୁହନ୍ତି ଏଟାକୁ। ଏଇଟା ସବୁ ମୋ ନାନୀ, ମୋ ଭଉଣୀ ମାନେ ସବୁ ଏସବୁ ଦେଇଛି। ଏଇଟା ମୁଗ ଡାଲି, କେତେ ଧଳା ଦେଖ, କେତେ ସୁନ୍ଦର ଭାବରେ କରିଛି ପୁରା। ଏଇଟା ହେଉଛି ଲେମ୍ବୁ, ଏଇଟା ବାଇଗଣ, ଏଇଟା ଲେମ୍ବୁ ବି, ଏଇଟା ବାଦାମ, ଏଇଟା ଗୋଟେ ଶାଗ, ଖଡ଼ା ଶାଗ, ଖଡ଼ା ଶାଗ, ଏଇଟା ଖଡ଼ା ଆଉ ଲଙ୍କା ଭାଲିଆ। ମାନେ ଖରାପ ହେବନି ବୋଲି ମୋ ଭଉଣୀ କେତେ ସାଇଜରେ ପୁରା ସିନ୍ ପାମ୍ପୁଡ଼ି ଡବାରେ ଦେଇଦେଇଛି। ମୋତେ ବହୁତ ପସନ୍ଦ ଏ ଲଙ୍କା ଭାଲିଆ। ଏଇଟା ହେଉଛି କଦଳୀ, ଏଇଟା ଦେଇଛି ମୋ ନାନୀ। ଏଇଟା ରସୁଣ, ଏଇଟା ବି ମୋ ନାନୀ ଦେଇଛି। ବଡ଼ି ମୋ ନାନୀ ଦେଇଛି। ଏସବୁ ଦେଇଛି ଡବାରେ, ମାନେ ଖରାପ ହେବନି ବୋଲି ସେ ପୁରା ଏସବୁ ଦେଇଛି ଡବା ଭିତରେ ପ୍ୟାକିଂ କରିନା। ଲଙ୍କା ଭାଲିଆକୁ ଦୁଇ ପ୍ରକାର ଲଙ୍କା ଭାଲିଆ ଦେଇଛି, ଗୋଟେ ନାଲି ଗୋଟେ ହଳଦିଆ। ଏସବୁ ଏଇଟା ଗୋଟେ କ୍ଷୀରି ଚାଉଳ। ଯେଉଁମାନେ ବାହାରେ ଅଛନ୍ତି, ଏସବୁ ଗାଁରୁ ଜିନିଷ ଆସିଲେ କେତେ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ ଏସବୁ ଗାଁରୁ ଆସିଲେ। ଗାଁ ଜିନିଷ ଆସିଲେ, ସବୁ ତ ଟାଉନରେ ଖାଉଛୁ, ଗାଁରୁ ଆସିଲେ ଯେକୌଣସି ଜିନିଷ ବି ବହୁତ ଖୁସି ଲାଗେ। ଏଇଟା ଗୋଟେ ସର୍ଗି। ସର୍ଗି ଝାଡ଼ା ହେଲେ ତାକୁ ବାଟିନା ଯଦି ଖାଇଲ ତାହେଲେ ଝାଡ଼ା ଭଲ ହୁଏ, ସର୍ଗିର ମଞ୍ଜି। ଏତକ ଜିନିଷ ସବୁ ଆଜି ସକାଳୁ ଆସିଛି, ବହୁତ ଖୁସି ଲାଗୁଛି ମୋତେ। ଆମ୍ବ ଏଇଟା ଆଚାର କରିବି। ରହିଲି, ବାଏ ବାଏ।